ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଚ୍ ଟି ରଞ୍ଜନ ଟିପ୍ସକୁ। ମୁଁ ଆଜି ଆପଣଙ୍କୁ ଜଣେଇବି ଯେ ବିନା ଟଚ୍ରେ ଫୋନ୍କୁ ଆପଣ କିଭଳି ରିସିଭ୍ କରିବେ। ଯେତେବେଳେ ଆପଣଙ୍କ ପାଖକୁ କୌଣସି ଗୋଟେ କଲ୍ ଆସୁଛି, ତ ଆପଣ ସେ ସ୍କ୍ରିନ୍କୁ ଟଚ୍ କରିକି, ସୁଇପ୍ କରିକି ଫୋନ୍ଟିକୁ ରିସିଭ୍ କରିଥାନ୍ତି। କିନ୍ତୁ ଆଜିକାଲି ସ୍ମାର୍ଟଫୋନ୍, 5G ଫୋନ୍ରେ ବହୁତ ଗୁଡ଼ିଏ ଫିଚର୍ ଦେଲାଣି। ତ ଆପଣ ବିନା ଟଚ୍ କରି କେବଳ କାନ ପାଖକୁ ନେବେ, ତାପରେ ଅଟୋମେଟିକାଲି ଫୋନ୍ଟି ଆପଣଙ୍କର ରିସିଭ୍ ହେଇଯିବ। ତ କେମିତି ହେବ, ଚାଲନ୍ତୁ ମୁଁ ଆପଣଙ୍କୁ ଜଣେଇ ଦେଉଛି ଷ୍ଟେପ୍ ବାଇ ଷ୍ଟେପ୍। अभी मजा आएगा ना, भिड़ू। ଯଦି ଆପଣ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ତ ଆପଣ ସ୍ମାର୍ଟଫୋନ୍ ଓପନ୍ କରନ୍ତୁ। ଆପଣଙ୍କର ଯେଉଁ ସେଟିଂ ବକ୍ସ ଅଛି, ଆପଣ ସେଟିଂ ଆପ୍କୁ ଓପନ୍ କରନ୍ତୁ। ତାପରେ ଦେଖନ୍ତୁ, ସ୍କ୍ରୋଲ୍ କରନ୍ତୁ ତଳକୁ। ଦେଖନ୍ତୁ, ସେଟିଂରେ ଗୋଟେ ଅପସନ୍ ଅଛି ଆକ୍ସେସିବିଲିଟି ଆଣ୍ଡ କନଭିନିଏନ୍ସ, ତାରି ଉପରେ ଟ୍ୟାପ୍ କରନ୍ତୁ। ଦେଖନ୍ତୁ, ମୁଁ ଟ୍ୟାପ୍ କଲି ବର୍ତ୍ତମାନ। ତାପରେ ତଳକୁ ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ, ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲେ ଆପଣ ଦେଖିପାରିବେ, ଏଠି ଲେଖା ଅଛି ଯେ ଗେଷ୍ଟର ଆଣ୍ଡ ମୋସନ୍। ଆପଣ ତାକୁ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଟିକେ ତଳକୁ ପୁଣି ସ୍କ୍ରୋଲ୍ କରିବେ। ତାପରେ ଦେଖନ୍ତୁ, ଏଠି ଲେଖା ଅଛି "Lift to ear to answer calls"। ମୋର ଦେଖନ୍ତୁ, ଏଇଟା ଅନ୍ ଅଛି। ଆପଣ ସେଇଟା ଯଦି ଅଫ୍ ଥିବ, ଆପଣ ସେଇଟାକୁ ଅନ୍ କରିଦେବେ। ବ୍ଲୁ ଟିକ୍ ହେଇଯିବ। ବ୍ଲୁ ଟିକ୍ ହେଲା ପରେ ଆପଣଙ୍କର ସେଇଟା କାମ କରିବ। କେବଳ ଆପଣ କାନ ପାଖରେ ଦେଲେ କଲ୍ଟିକି ଆପଣ ରିସିଭ୍ କରିପାରିବେ। ଆହୁରି ମଧ୍ୟ ଆପଣଙ୍କ ପାଇଁ ବହୁତ ସହଜ ମାଧ୍ୟମରେ ମଧ୍ୟ କରିପାରିବେ। ଆପଣଙ୍କୁ ବହୁତ ସହଜ ଲାଗିବ ସେ ଆଇଡ଼ିଆଟା, ତ ଆପଣ ସେଇଟା ବି ସେଇ ମାଧ୍ୟମରେ ମଧ୍ୟ ଆପଣ କରିପାରିବେ। କେମିତି, ଚାଲନ୍ତୁ ଦେଖାଉଛି। ଆପଣ ପୁନର୍ବାର ସେଟିଂ ଆପ୍କୁ ଓପନ୍ କରିବେ। ସେଟିଂ ଆପ୍ ଦେଖ, ଏଠି ଉପରେ ଲେଖା ହେଇଛି, ପୁରା ଉପରେ ଲେଖା ହେଇଛି ସର୍ଚ୍ଚ। ଆପଣ ସେଇଠି ସର୍ଚ୍ଚରେ କ'ଣ କରିବେ? ଆପଣ ମୋସନ୍ ଲେଖିବେ, ଏମ୍ ଓ ଏନ୍, ସରି, ମୋର ଓଡ଼ିଆ ହେଇଥିଲା, ଏମ୍ ଓ ଏନ୍ ଟି। ଦେଖନ୍ତୁ, ଏଠି ଲେଖା ଆସିଗଲା। ଏଠି ସେକେଣ୍ଡରେ ଯେଉଁଟା ମୋସନ୍ ଲେଖା ହେଇଛି, ଆପଣ ସେଇଟାକୁ ଟ୍ୟାପ୍ କରିବେ। ଦେଖନ୍ତୁ, ମୁଁ ଟ୍ୟାପ୍ କଲି। ଦେଖନ୍ତୁ, ପୁଣି ସେଇଭଳି ହିଁ ଆସିଗଲା। ଆପଣ ଏମିତି ଡାଇରେକ୍ଟ ଆସିଯିବ ଆପଣଙ୍କୁ। ଦେଖନ୍ତୁ, ମୋର ଅନ୍ ଅଛି "Lift to ear to answer call"। ତ ଆପଣ କେବଳ କାନ ପାଖରେ ଫୋନ୍ଟିକି ନେଇଗଲେ ଆପଣଙ୍କର କଲ୍ଟି ଉଠିଯିବ। ଦେଖନ୍ତୁ, ତ ଏମିତି ହିଁ ଆପଣ କରିପାରିବେ। ଏମିତି କଲେ ଆପଣଙ୍କୁ ବହୁତ ସହଜ ହେବ। କାରଣ ଧରି ନିଅନ୍ତୁ, ଆପଣ ଯଦି କେତେବେଳେ କୌଣସି କାମ କରୁଛନ୍ତି, ଆପଣଙ୍କ ହାତରେ କୌଣସି ଜିନିଷ ଲାଗିଯାଇଛି, ତ ଆପଣ ଯଦି ସ୍କ୍ରିନ୍କୁ ଟଚ୍ କରୁଛନ୍ତି, ତ ସ୍କ୍ରିନ୍ରେ ସେ ଜିନିଷଟା ଲାଗିଯିବ, ଯେଉଁଥିପାଇଁ ସ୍କ୍ରିନ୍ ଖରାପ ହେଇଯାଇପାରେ। ତ ସେଥିପାଇଁ ଆପଣ କ'ଣ କରିବେ? ଏଇ ସେଟିଂ ଟିକେ ଅନ୍ କରି ରଖିଲେ ତ ଆପଣଙ୍କୁ ସହଜ ହେବ ଫୋନ୍ ଉଠାଇବା ପାଇଁ। ଦେଖନ୍ତୁ, ଏଇଠି ଗୋଟେ ତଳେ ଆଉ ଗୋଟେ ଅପସନ୍ ଦେଇଛି, ବଢ଼ିଆ ସେଟିଂଟେ, "Flip to mute incoming call"। ଦେଖନ୍ତୁ, ପୁରା ତଳେ। ତ ଆପଣ ସେଇଟାକୁ ଯଦି ଅନ୍ କରିଦେଉଛନ୍ତି, ତ କୌଣସି ବି କଲ୍ ଆସୁ, ଆପଣ କେବଳ ଆପଣଙ୍କ ସ୍କ୍ରିନ୍, ଯେଉଁ ମୋବାଇଲ୍ ଟଚ୍ର ସ୍କ୍ରିନ୍ ସାମ୍ନା ପଟ ଯଦି ଆପଣ ତଳୁ କରିଦେଉଛନ୍ତି, ତ ସେ ଅଟୋମେଟିକଲି ମ୍ୟୁଟ୍ ହେଇଯିବ। ତ ଆପଣଙ୍କୁ ଆଉ କୌଣସି ସାଇଲେଣ୍ଟ ବଟନ୍ କରିବା ପାଇଁ ପଡ଼ିବନି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ ରୂପେ ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କରି ରହୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।